ଭାରତୀୟ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ହେଉଥିବା ଟେଷ୍ଟ ମ୍ୟାଚ୍ରେ ଆଜି କୁଲଦୀପ ଯାଦବଙ୍କୁ ମ୍ୟାଚ୍ରୁ ହଟେଇ ନେବା ଏବଂ ତାଙ୍କ ଜାଗାରେ ଜୟଦେବ ଉନାଦକଟକୁ ରଖିବା ଏହା ଦର୍ଶକ ମହଲରେ ଗ୍ରହଣ ହୋଇପାରୁନାହିଁ। କାରଣ ଯଦି ବି ଜୟଦେବ ଉନାଦକଟକୁ ନୂଆ ହିସାବରେ ସୁଯୋଗ ଦେଲେ ତାହେଲେ ଗତ ମ୍ୟାଚ୍ରେ 40 ରନ୍ ଏବଂ 5 ୱିକେଟ୍ ନେଇଥିବା ଜବରଦସ୍ତ ଫର୍ମରେ ଥିବା କୁଲଦୀପ ଯାଦବଙ୍କୁ କ'ଣ ପାଇଁ ଟିମ୍ରୁ ହଟାଇ ଦିଆଗଲା। ସୁନୀଲ ଗାଭାସ୍କରଙ୍କ ସହ ବଡ଼ ବଡ଼ କ୍ରିକେଟ୍ ଲିଜେଣ୍ଡମାନେ ବି ପ୍ରଶ୍ନ କରିଛନ୍ତି ଯେ କାହିଁକି କୁଲଦୀପ ଯାଦବଙ୍କୁ ମ୍ୟାଚ୍ରୁ ହଟାଇ ଦିଆଗଲା। କୁଲଦୀପ ଯାଦବ ବାରମ୍ବାର ବଢ଼ିଆ ଏବଂ ଦମଦାର ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ କାହିଁକି ଟିମ୍ରୁ ବାଦ୍ ଦିଆଯାଉଛି। ଏହା ଅନ୍ୟାୟ ନୁହେଁ କି? ଆଜି ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଭାରତୀୟ କ୍ରିକେଟ୍ ଟିମ୍ ତଥା କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କାରଣ କୁଲଦୀପ ଯାଦବ 5 ୱିକେଟ୍ ନେଇ ଦମଦାର ପ୍ରଦର୍ଶନ କରିଥିଲେ ଗତ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଏବଂ 40 ରନ୍ର ପାରି ଖେଳି ଭାରତକୁ ଏକ ଲମ୍ବା ସ୍କୋରରେ ପହଞ୍ଚାଇଥିଲେ। ଆପଣ ଏ ବିଷୟରେ କ'ଣ କହୁଛନ୍ତି ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଧନ୍ୟବାଦ।